ହେଉଛନ୍ତି କଟକ କାଜିଡିହ ଅଞ୍ଚଳର ଜୟରାମ ଦାସ। ପିଲାଟି ବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ଅଚଳ। ନିଜର ଭିନ୍ନକ୍ଷମର ଜୀବନ ବଞ୍ଚିବା ସହିତ ନିଜର ଓ ପରିବାର ଦାୟିତ୍ୱ ତୁଲାଉଛନ୍ତି ଜୟରାମ। 80% ଭିନ୍ନକ୍ଷମ ହୋଇ ମଧ୍ୟ ସରକାରଙ୍କ କୌଣସି ଯୋଜନାର ଲାଭ ପାଇନାହାନ୍ତି ଜୟରାମ। ନା ଅଛି ରାସନ କାର୍ଡ, ନା ଅଛି ବିକଳାଙ୍ଗ ଭତ୍ତା। ସବୁଠୁ ଦୁଃଖର କଥା, ଟ୍ରାଇ ସାଇକେଲଟିଏ ବି ମିଳିନି ଜୟରାମଙ୍କୁ। ନିଜ ଘରେ ଛୋଟ ଦୋକାନଟିଏ କରି ଚାରି ପ୍ରାଣୀଙ୍କର ପେଟ ପୋଷୁଛନ୍ତି ସେ। ଆବାସ ଯୋଜନା ଘର ସମସ୍ତଙ୍କର ଆସିଲା, ମୋ ପାଇଁ କିଛି ନାହିଁ। ଆଜି ଆସ କାଲି ଆସ ଏମିତି କହିକି ଇଏ କରୁଛନ୍ତି। ଆପ୍ଲାଏ କଲା ବେଳକୁ କହୁଛନ୍ତି ତମେ ଚାକିରି କରୁଛ, ଇଏ କରୁଛ, ସିଏ କରୁଛ, କିଛି ମୋର ଆଜ୍ଞା ନାହିଁ, ଭ୍ୟାଲ୍ୟୁଲେସ୍ କିଛି ବି ନାହିଁ ଏପର୍ଯ୍ୟନ୍ତ। ଯଦି ଆପଣଙ୍କର ସରକାରୀ ସହାନୁଭୂତିରେ କିଛି ମୋତେ ସାହାଯ୍ୟ ମିଳନ୍ତା, ମୁଁ ଚିର ଉପକୃତ ହୁଅନ୍ତି ଆଉ। ସେହିପରି 52 ନମ୍ବର ୱାର୍ଡର ଏ ହେଉଛି ଆଉ ଏକ ପରିବାର। 15 ବର୍ଷ ହେଲାଣି ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ପ୍ରଭାସିନୀଙ୍କ ସ୍ୱାମୀ। ସେବେଠାରୁ ପରଘରେ ବାସନ ମାଜି ଚଳୁଛନ୍ତି ସେ। ତାଙ୍କର ଦୁଇ ଝିଅ, ବଡ଼ ଝିଅଟି ଅନ୍ଧ ଆଉ ସାନ ଝିଅ ଦୁର୍ଘଟଣାର ଶିକାର ହୋଇ ପାରାଲିସିସ୍ ରୋଗରେ ଆକ୍ରାନ୍ତ। 3 ପ୍ରାଣୀ କୁଟୁମ୍ବ ବଞ୍ଚିବା ପାଇଁ ଖୋଜୁଛନ୍ତି ରାହା, ଆଉ କିଛି ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି। ହାତରେ ମାନେ ଉଠୁନି କି, ଆଙ୍ଗୁଡ଼ି କାମ କରୁନି। ଆଚ୍ଛା, କେତେ କଷ୍ଟ ହେଉଛି ଚାଲିବା ଯିବା ଆସିବା? ଚାଲିବା କଷ୍ଟ ହେଉଛି, ସେଇ ତ ଗୋଡ଼ କାମ ଝୁଣ୍ଟି ପଡ଼ୁଛି ଚାଲିଲା ବେଳକୁ। ଫନି ବେଳେ ତ ଟିକେ ତାଟି ବାନ୍ଧିଥିଲୁ ଯେ ସିଏ ଏବେ ଉଡ଼େଇକି ଭାଙ୍ଗିଦେଲା, ତାଟି ଖଣ୍ଡେ ବି ଏବେ କିଣିକି ଆଣିକି ଲଗେଇ ପାରୁନୁ। ଝିଅ ଆକ୍ସିଡେଣ୍ଟ ହେଇକି ମାନେ ପାରାଲିସିସ୍ ହେଇଗଲା ଆଉ। ଆଉ ସେ ଝିଅ ବ୍ରେନ୍ ମ୍ୟାଲେରିଆ ହେଲା, ପାଠ ପଢ଼ୁଥିଲା 8ମ କ୍ଲାସ୍, ବ୍ରେନ୍ ମ୍ୟାଲେରିଆ ହେଲା। ବଡ଼ ମେଡ଼ିକାଲ ନେଲେ ଦେଖିବା ଭିତରେ ଦେଖିଲା ବେଳକୁ ଆଖି 2ଟା ଯାକ ନାହିଁ, ଆଖି ନଷ୍ଟ ହେଇଗଲା। ତ 11 ବର୍ଷ ହେଲାଣି ଆଉ କିଛି ସୁବିଧା ନାହିଁ ସରକାରଠୁ, ଟିକେ ଭତ୍ତା ଫତା ଝିଅମାନଙ୍କୁ ମିଳିଲେ ଟିକେ ଚଳିଦବୁ ଆଉ। ବହୁତ ଲୋକ କହିଲୁ ହଁ କରିଦେବୁ ହଁ କରିଦେବୁ, କେହି କରୁନାହାନ୍ତି 11-12 ବର୍ଷ ହେଲାଣି। ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସବୁ ଅଛି, ଭିନ୍ନକ୍ଷମ ଭତ୍ତା ପାଇପାରିବେ। ତାଙ୍କୁ ଇଏ ଭୂମିହୀନ ପରିବାର, ଇଏ ଯେଉଁ ପରିବାର ତାଙ୍କୁ ମାଲିକ ଛାତ ଉପରେ ଟିଣ ଆଜବେଷ୍ଟ ପକାଇଛନ୍ତି, ଭୂମିହୀନ ପରିବାରଙ୍କୁ ଜାଗା ଦେବା କଥା, ପ୍ରକୃତ ସଠିକ୍ ତଦନ୍ତ କରାଯାଉନାହିଁ। ମୁଁ କଟକ ମହାନଗର ନିଗମ ଆୟୁକ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରକୃତ ସିଓମାନଙ୍କୁ ସଠିକ୍ ତଦନ୍ତ କରାଯାଇ ତାଙ୍କୁ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉ। ରାଜଧାନୀର ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଯୋଜନା କରୁଛନ୍ତି ସରକାରୀ ବାବୁ। ମାତ୍ର 25 କିଲୋମିଟର ଦୂରରେ ଥିବା ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ। ତେବେ ଏ ମାଳମାଳ ସରକାରୀ ଯୋଜନା କାହା ପାଇଁ, ଏହା ଏବେ ବଡ଼ ପ୍ରଶ୍ନବାଚୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।